ତେବେ ଆସନ୍ତୁ ଜାଣିବା କେଉଁ ପ୍ରକାର ଲୋକ ଅନ୍ୟର ଦୁଃଖ କଷ୍ଟ ବୁଝିପାରନ୍ତି ନାହିଁ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିଗ୍ରନ୍ଥର 17ତମ ଅଧ୍ୟାୟରେ କହିଛନ୍ତି କି ଯେଉଁ ବିଦ୍ୱାନ ଶିକ୍ଷକଙ୍କ ଆଶୀର୍ବାଦ ବିନା ଯେତେ ବିଦ୍ୟା ଅଧ୍ୟୟନ କଲେ ମଧ୍ୟ ସେ ସଚ୍ଚୋଟ ବିଦ୍ୱାନ ହୋଇପାରି ନଥାଏ। ଯେପରି ଗୋଟିଏ ପିତାମାତା ଛେଉଣ୍ଡ ଶିଶୁକୁ କୌଣସି ପ୍ରତିଷ୍ଠା ପ୍ରାପ୍ତ ହୋଇନଥାଏ, ଯିଏ ଆମକୁ ଅସୁବିଧା ସମୟରେ ସାହାଯ୍ୟ କରିଥାନ୍ତି, ତାଙ୍କ ଅସୁବିଧା ସମୟରେ ଆମକୁ ସହଯୋଗର ହାତ ବଢ଼ାଇବା ଆବଶ୍ୟକ। ଯେପରି ସାପ ଦାନ୍ତରେ ବିଷ ଥାଏ ଓ ବିଛା ଦଂଶନରେ ବିଷ ରହିଥାଏ, କିନ୍ତୁ ଦୁଷ୍ଟ ବ୍ୟକ୍ତି ସମ୍ପୂର୍ଣ୍ଣ ବିଷରେ ଭରି ଯାଇଥାଏ। ହାତ ଗହଣାରେ ନୁହେଁ, ଦାନ ଦେବାରେ ଶୋଭା ପାଇଥାଏ। ଜଣେ ବ୍ୟକ୍ତି ଭୋଜନ ଗ୍ରହଣରେ ନୁହେଁ, ସମ୍ମାନ ଗ୍ରହଣ କରି ସନ୍ତୁଷ୍ଟ ହୋଇଥାଏ। ଯେଉଁ ବ୍ୟକ୍ତି ମଧ୍ୟରେ ଅନ୍ୟଜୀବଙ୍କ ପ୍ରତି ପରୋପକାର ଭାବନା ରହିଥାଏ, ତାଙ୍କ ଜୀବନରେ କୌଣସି ସଙ୍କଟ ଅଧିକ ସମୟ ପର୍ଯ୍ୟନ୍ତ ରହେ ନାହିଁ। ଏମାନେ ମନ ଭିତରୁ ବହୁତ ସାହସୀ ହୋଇଥାନ୍ତି। ଏହି 8 ପ୍ରକାର ବ୍ୟକ୍ତି କେବେ ବି କାହାର ଦୁଃଖ ବୁଝିପାରନ୍ତି ନାହିଁ। 1ରେ ରାଜା, 2ରେ ବେଶ୍ୟା, 3ରେ ଯମରାଜ, 4ରେ ଅଗ୍ନି, 5ରେ ଚୋର, 6ରେ ଛୋଟ ପିଲା, 7ରେ ଭିକାରୀ, 8ରେ କର ଆଦାୟ କରୁଥିବା ବ୍ୟକ୍ତି। କଥାରେ ଅଛି, ଗୋଟିଏ ସତ ଅନେକ ମିଥ୍ୟା ଉପରେ ଭାରି ପଡ଼ିଥାଏ।